ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ସିମ୍ବଲିକାଲି ପ୍ରତୀକାତ୍ମକ ଭାବରେ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଉଛି ଏବଂ ଆପଣଙ୍କ ସହିତ ସିଧା ସିଧା ଲାଇଭ୍ରେ ଆଲୋଚନା କରିବା ହେଲା ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ ଆରମ୍ଭରୁ ମୁଁ କହିଛି ଇଏ କାର୍ଯ୍ୟକ୍ରମ ପ୍ରତୀକାତ୍ମକ ସପ୍ତାହରେ ଥରେ ମୁଁ ଆପଣମାନଙ୍କ ସାମ୍ନାରେ ଆସି ଅନଲାଇନ୍ରେ କଥା ହେବା ଇଏ ଆମ ସମ୍ପର୍କର ନା ଆରମ୍ଭ ନା ଶେଷ ଦର୍ଶକ ବନ୍ଧୁ ଅର୍ଗସ ଦିନ ରାତି ଅର୍ଗସ୍ର ପ୍ରତିନିଧିମାନେ ଦିନ ରାତି ଆପଣଙ୍କ ସମସ୍ୟା ସହ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତି ଗଣମାଧ୍ୟମ ଭାବରେ ଆମର ଏକ ନିର୍ଦ୍ଧିଷ୍ଟ ଦାୟିତ୍ୱ ଅଛି ଆଉ ଏ ଦାୟିତ୍ୱକୁ ପାଳନ କରିବା ପାଇଁ ଆମେ ବଦ୍ଧପରିକର ଆମେ ପ୍ରତିଶ୍ରୁତି ଦେଇଛୁ ପ୍ରତି ସପ୍ତାହରେ ଆମେ ଯାହା ଆମ ସ୍କ୍ରିନ୍ରେ ଦେଖେଇଲୁ ତା'ର ହିସାବ ମୁଁ ସମ୍ପାଦକ ଭାବରେ ଆପଣଙ୍କ ସାମ୍ନାରେ ପ୍ରତି ଶନିବାର ଦିନ ଉପସ୍ଥାପିତ କରିବି ଆଉ ଆପଣଙ୍କର ପୁରା ଅଧିକାର ଅଛି ଆମର କାମକୁ ଆକଳନ କରିବା ପାଇଁ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ଦେଇକି ଦେଖାଇଛୁ ଗୋଟିଏ ହେଲା ଆଠଗଡ଼ରେ ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀମାନେ ପାଞ୍ଚ ହଜାର ଦଶ ହଜାର ଟଙ୍କାର ଋଣ ନେଇଛନ୍ତି ସେମାନେ ଜାଣିଛନ୍ତି ସେମାନେ ଯେଉଁ ଋଣ ନେଇଛନ୍ତି କିନ୍ତୁ ତାଙ୍କ ଖାତାରେ ତିନି ଲକ୍ଷ ଚାରିଲକ୍ଷ ଟଙ୍କାର ଋଣ ଋଣ এমিতি সহসহ হজারে পর্যন্ত চাষী আকাউন্ট্রুয দর্শক বন্ধু এ প্রসঙ্গ আঠাইবা পরে অনেক কমেট আম গণ মাধ্যম আসি আমাটসঅপরে আসি যে যাকে কে দেখ আপনার তাকে দেখ প্রসঙ্গ নয়াগড় গোটি ঝিও পাঁচ বর্ষর তা না পড়ি তা হত্যার দুই মা হত্যা কলা তার তদন্ত পুলিশ শেষ করে পুনা কিন্তু তারবার লোক মানে তারপা ও মা সাধারণ গাঁর গরিব পরে সে কান্দু তাঁক দুঃখ পুলিশ কু কিন্তু ତାଙ୍କର ଅଭିଯୋଗ ହେଲା ପୋଲିସ ଚାପି ଦେବା ପାଇଁ ଚେଷ୍ଟା କରୁଛି ସେ ଯେଉଁ ପରିବାର ପରିର ବାପା ଓ ମାଆ ଦୁଇ ତିନିଟି ନାଁ କହୁଛନ୍ତି ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେ ବାବୁଲା ହୁଅନ୍ତୁ ସେ ଡୁକୁ ହୁଅନ୍ତୁ ସେ କାହ୍ନୁ ବେହେରା ହୁଅନ୍ତୁ ଇଏମାନେ ତାଙ୍କ ଝିଅର ହତ୍ୟା ପଛରେ ହାତ ଅଛି ବାବୁଲା ନାମକ ଯେଉଁ ବ୍ୟକ୍ତି ତାଙ୍କର ପରିବାରରେ ଜିଲ୍ଲା ପରିଷଦର ସଦସ୍ୟା ଅଛନ୍ତି ଏମାନେ ରାଜନୈତିକ ପୃଷ୍ଠପୋଷକତା କାରଣରୁ ତାଙ୍କ ଝିଅକୁ ନ୍ୟାୟ ମିଳୁନି ଏ କଥା ତାଙ୍କର ମା ବାପାମାନେ କାନ୍ଦି କାନ୍ଦିକି ଆମର କ୍ୟାମେରା ସାମ୍ନାରେ ବର୍ଣ୍ଣନା କରୁଛନ୍ତି ଏ ପ୍ରସଙ୍ଗରେ ମଧ୍ୟ ଅନେକ ଲୋକ କହିଛନ୍ତି ଏ ପ୍ରସଙ୍ଗକୁ ଲୋକ ଭୁଲିଯାଆନ୍ତି ଏ ପ୍ରସଙ୍ଗକୁ ଆପଣ ଉଠାଇଥିବାରୁ ଆମକୁ ସେମାନେ ଧନ୍ୟବାଦ ଦେଉଛନ୍ତି ଦର୍ଶକ ବନ୍ଧୁ ଆମେ ଆପଣଙ୍କର ସମସ୍ୟା ଉଠାଇବା ପାଇଁ ଅଛୁ ଆମେ ବରାଦୀ ମିଡ଼ିଆ ନୁହେଁ ଆମେ ଲୋକ ସମସ୍ୟାକୁ ଉଠାଇବା ପାଇଁ ଦିନ ରାତି ଅହରହ ପ୍ରଚେଷ୍ଟାରେ ଅଛୁ ସପ୍ତାହରେ ଥରେ ମୁଁ ଆପଣଙ୍କ ସହିତ ପ୍ରତୀକାତ୍ମକ ଭାବରେ ଯୋଡ଼ି ହେବି ସତ କିନ୍ତୁ ଆପଣ ଆମର ଟେକ୍ନୋଲୋଜି ପ୍ଲାଟଫର୍ମରେ ଯୋଡ଼ି ହୁଅନ୍ତୁ ଏବଂ ଆମେ ନୟାଗଡ଼ରୁ ରୋହନ ମହାପାତ୍ର ଫୋନ୍ରେ ଅଛନ୍ତି ରୋହନ ବାବୁ କୁହନ୍ତୁ নমস্কাৰ নমস্কাৰ দেখু ৰোহন বাবু বৰ্ষাৰে অদা হ'ব পাৰিব ন জীৱনক বাজি লগাই পাৰিব গণমাধ্যমৰে কাম কৰিবিকতা কৰিব ইয়ে কেৱল পেচা নুহে ইয়ে সমাজ প্ৰত্যেক প্ৰতিবতাৰূপাৰে ସାମ୍ବାଦିକତାର ରୂପ ଗୋପବନ୍ଧୁଙ୍କଠାରୁ ଆରମ୍ଭ ହୋଇଥିଲା କିନ୍ତୁ ସାମ୍ବାଦିକତା କେଉଁ ଜାଗାରେ ପହଞ୍ଚିଲାଣି ଆପଣ ଗତ ସପ୍ତାହରେ ଏ ପ୍ରଶ୍ନ ଉଠାଇଥିଲେ ଯେଉଁ ମୁହୂର୍ତ୍ତରେ ଉଠାଇଥିଲେ ସେଇ ମୁହୂର୍ତ୍ତରେ ଏଠୁ ସିଧା କଥାବାର୍ତ୍ତାରୁ ବାହାରିକି ଯାଇକି ଆମେ ଯୋଜନା କରିଥିଲୁ ଯାହା ଆମର ଦର୍ଶକ ରୋହନ ବାବୁ କହିଛନ୍ତି ଯଥାର୍ଥ କଥା କହିଛନ୍ତି এবং এ আমি উঠেবু যেত প্রসঙ্গ ভিতরক আমি পশিলু রোহন বাবু পরিবার পর বিষয় কুচি গোটিয়ে পাঁচ বর্ষর ঝিও কি যাছি হজি যাচ্ছি মৃতদেহ মিলুছি আবার যে কথা কুছি যে পাখের ড্রগ আডিক্ট মানে অনেক তাঁর পয়সা দরকার অমানু সুরক্ষা মিলুছি যে ক্ষমতায় অ যদি এ সত্য হয়ে থাকে ସାଙ୍ଘାତିକ ପୋଲିସକୁ ତଦନ୍ତ କରିବା ପାଇଁ ହିଁ ପଡ଼ିବ ସାରା ଦେଶରେ ଯେଉଁଠି ମହିଳା ବିରୁଦ୍ଧରେ ଉତ୍ପୀଡ଼ନ ହେଉଛି ତା ବିରୁଦ୍ଧରେ ସ୍ୱର ଉଠିବା ଉଚିତ କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଅଛୁ ଓଡ଼ିଶାର ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ କାମ କରିବା ଆମର ଦାୟିତ୍ୱ ଆଉ ଗୋଟିଏ କଥା ମୁଁ ଓଡ଼ିଶାର ପୋଲିସ ବିଭାଗକୁ ଚେତେଇ ଦେବା ପାଇଁ ଚାହୁଁଛି ସୂଚନା ଦେବା ପାଇଁ ଚାହୁଁଛି ପୋଲିସର ଅଧିକାରୀମାନେ ନୟାଗଡ଼ର ଏସ୍ ପି ଓଡ଼ିଶାର ଡିଜି ପି ମହୋଦୟ ଥରେ ମନେ ପକାନ୍ତୁ ଓଡ଼ିଶାର ପୋଲିସ ବାହିନୀ ପରି ରଥ ବାହାର କରିଥିଲା ଛୋଟ ଝିଅଙ୍କ ଉପରେ ଅତ୍ୟାଚାର ବଢ଼ୁଛି ସଚେତନତା ତିଆରି କରିବା ପାଇଁ ଆପଣ ତ ପରିର ସୁରକ୍ଷା ପାଇଁ ରଥ ବାହାର କଲେ ଏ ନୟାଗଡ଼ର ଗରିବ ଘରର ଝିଅ ପରି ତା'ର ବାପା ମା ଅଭିଯୋଗ କରୁଛନ୍ତି ସରକାରଙ୍କର ବଡ଼ ପଣ୍ଡାମାନଙ୍କ ଚାପରେ ତାଙ୍କ ଝିଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ମୁଁ ଆଶା କରିବି ଆମେ ତ ଏ ପ୍ରସଙ୍ଗ ଉଠାଇବୁ କିନ୍ତୁ ପୋଲିସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପରରଥନାରେ ପୋଲିସର ଦାୟିତ୍ୱ ଜନସଚେତନତା କରିବା ଛୋଟ ହୋଇପାରେ বড় দায়িত্ব হোক দোষী দণ্ড দেওয়া নয়াগড় পুরী হত্যা মামলায় কেইকি পুলিশ উপযুক্ত তদন্ত করু না পরসুখী অলিশ উপরে তার উত্তর নয়াগড় এস পি মহোদয় ওড়শার ডিজিপি মহোদয় ইয়ে তো ছোটিয়া কথা নুহে গোটে পাঁচ বর্ষর ঝিউক হত্যা করা যাইছি আর প্রমাণ তো অথ্য তো অ किला तदंत प्रक्रिया कन् यतिकै गटे पाँच वर्ष र गरीब गरी पर न्याय ये पारि इन्तार विषय निश्चित भावना यहाँ एसपी महोदय डीजीपी महोदय डिजिपि महोदय इ प्रसङ्गको गुरुत्व नै आम आशाकर दिव्य शंकर बाबू शङ्कर फोन रे हेलो আগ কোন দি বেশ করব আ নমস্কার নমস্কার আ ম দি ক জাগা সরপ পে আজি বিন্না কাজ বতেে জ আগি অতমগত ু ছিল লালো এপন করটলে কংগ্রেট পেসমিট করটলে আজঞ এইদ ছিল সরপ করি চাটা েছে আমর দাগা আগ সরপ করি আজতেলাতো আমার মেডিয়াগাই নেইটলে বাইট নেইটলে আমর বু কিন্তু এপরন্ত বাজিনি এপনো কথ না ନିଶ୍ଚିତ ଭାବରେ ଯଦି ଆପଣଙ୍କର ସହିତ ଯୋଗାଯୋଗ କରିଥିଲେ ଆମର କାମ ହେଉଛି ଯେଉଁ ବିଷୟ ଆମ ନଜରକୁ ଆସିଲା ତା'ର ଛାନଭିନ୍ କରିବା ତଦନ୍ତ କରିବା ଆମର ସୀମିତ ପ୍ରକ୍ରିୟା ଭିତରେ ସତ କି ମିଛ ତାକୁ ପରଖିବା ତାକୁ ଦେଖାଇବା ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କର ଦୁଇ ଏକର ଜମି ହଡ଼ପ ବିଷୟକୁ ଉଠାଇଛନ୍ତି ମୁଁ ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକ ଆମ ସହିତ ଯାଇଥିଲେ ଯୋଗାଯୋଗ କରିଥିଲେ ତାଙ୍କ ସହିତ କଥା ହେବି ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ କ'ଣ ପାଇଁ ଦେଖାଇଛୁ ଦେଖାଇନାହୁଁ ଦେଖାଇବାରେ କ'ଣ ଅସୁବିଧା ଅଛି ତା ଉପରେ ମଧ୍ୟ ଆପଣଙ୍କର ମତାମତ ନେବୁ ପ୍ରତିକ୍ରିୟା ନେବୁ ଯଦି ଉଚିତ ଅଛି ଦେଖାଇଲା ଭଳିଆ ନିଶ୍ଚିତ ଭାବରେ ଦେଖାଇବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନ୍ୟାୟଧର ବାବୁ ଅଛନ୍ତି ନ୍ୟାୟଧର ବାବୁ କୁହନ୍ତୁ

কথা হল এইটা কু এইটা ভালো যেহেতু আমি ইউজ করছু আমি জাছু এই জিনিস মানে ইউজ কলে আমাদের এবার যোনা প্যান্ডামিক আসছি ই সম্পূর্ণ আমার গোটে বিশ্বাস রয়েছে এবং এইটা আজকাল বর্তমান টাইমে এইটা আদিবাসী সমাজ ভিতরে সীমিত হয়ে এইটা উপরে মু যাই সর্চ করি দেখলি যে আমার চারিটা দেশের পাঁচ জন রিস এটা প্রমাণ করে সব হাজার ষোল মশায় যেটা কি আপনার পব্লিশ অফ এসিয়া পেসিফিক এন্টোমোলোজি সেকেন্ড জুলাই দুই হাজার ষোল মশে সে প্রমাণ করছেন তাছি প্রোটিন ফর্মিক এসিড ক্যালসিম ফাইবর জিঙ্ক ভিটামিন বি টুয়েলভ আইরন কপর ম্যগনেশিয় সোডিয়ম পটাশিয় ଏତେ ଜିନିଷ ଯେହେତୁ ରହୁଛି ତେଣୁ ମିଳୁଛି ଯେତେବେଳେ ଆମକୁ ଏ ଖବର ମିଳିଥିଲା ନ୍ୟାୟଧର ବାବୁ ଯେ ଏମିତି ଜଣେ ବ୍ୟକ୍ତି ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ସିଏ କାଇର ବ୍ୟବହାର ଦ୍ଵାରା କରୋନାକୁ ଭଲ କରାଯାଇପାରେ ଇଏ ଦାବି କରୁଛନ୍ତି সাঙ্গে সাংে আমি আর ব্যবস্থা করেখবাপ নিশ্চিত ভাবে ইয়ে খুশি কথা যে লক্ষাধিক লোক আমার প্লাটফর্মে দেখি মধ্যে ক্লেম করুচার আপনি রিসর্চ হয়েছি আ উপরে কণ কিন্ত ভ আদিবাসী মানকর যে ট্রাডিসান ঔষধর ব্যবস্থা রয়েছে আর উপাদেয়তা উপাদ কিন্তু এ উপাদেয় বৈজ্ঞানিক প্রমাণ ଆବଶ୍ୟକତା ଅଛି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଯୋଗ କରିଛନ୍ତି ଆପଣ ଏ ଯେଉଁ ସମ୍ପୃକ୍ତ ଯେଉଁମାନେ ଇଏ ପ୍ରକ୍ରିୟାକୁ ସମ୍ମତି ଦେବା ପାଇଁ ଅଛନ୍ତି ସେ ଆୟୁଷ ମନ୍ତ୍ରାଳୟ ହୋଇପାରେ ବା ଟ୍ରାଡ଼ିସନାଲ୍ ମେଡ଼ିସିନର ଯେଉଁ ବ୍ୟବସ୍ଥା ଥିବ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଆମେ ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ତାକୁ ଆଉ ଥରେ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣ ଦୀର୍ଘ ବର୍ଷ ଧରିକି ଆଦିବାସୀମାନଙ୍କର ଟ୍ରାଡ଼ିସନାଲ ଔଷଧୀୟ को लोकलोचन प्रचारकै उद्यम जारी आपणको अशेष अशेष धन्यवाद देउछु आउँदै को आपणको जो विषय कि आ द्वारा जिया उपकार कार उप निश्चित भावना आमे आनंद लाभ गरौँ कवि सूर्य नगरु प्रभत बाबु फोनल अहिले कुभत बाबु नमस्कार नमस्कार प्रभात बाबू

প্রভাত গণমাধ্যম ভাব আমার দায়িত্ব আপনি কর্তব্য হচ্ছে সমাজের যে সর উঠেব তা সমাজ আগরে উপস্থাপিত করা গোটে বড় প্ল্যাটফর্ম গণমাধ্যম অনেক ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆପଣଙ୍କର ଟ୍ରାଫିକ୍ ସମସ୍ୟା ଆପଣଙ୍କର ରାସ୍ତାର ଫୋର୍ ଲେନିଂ ହୋଇପାରୁନି ଇଏ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ପାଇଁ ବଡ଼ ସମସ୍ୟା ଆଉ ଆମର ଦାୟିତ୍ୱ ହେଉଛି ତାକୁ ଦେଖେଇବା ଏବଂ ଯେଉଁ ଯେଉଁମାନେ ଅଥରିଟି ଅଛନ୍ତି ଇଏ କାମ କରିପାରିବେ ତାଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଆମେ ଆମର ଦାୟିତ୍ୱକୁ ପାଳନ କରିବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଆମ ଫୋରମ୍ରେ ଆସି ଆମର ପ୍ରତିନିଧି ଆପଣଙ୍କୁ ସାକ୍ଷାତ କରିବେ ଏବଂ ନିଶ୍ଚିତ ଭାବରେ ଏ ବିଷୟକୁ ଆସନ୍ତା ସପ୍ତାହ ଭିତରେ ଆକୁ ବିତର୍କକୁ ନେବେ ଆଉ ଯେଉଁମାନେ ଏହାର ଅଥରିଟି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବୁ ଯଦି ସେମାନଙ୍କ ପକ୍ଷରୁ ମଧ୍ୟ କ'ଣ ଅସୁବିଧା ଅଛି କାହିଁକି ହୋଇପାରିବନି ତା'ର ମଧ୍ୟ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଧନ୍ୟବାଦ ଆମ ଫୋରମ୍ରେ ଆସିକି ଆପଣଙ୍କ ଅଞ୍ଚଳର ସମସ୍ୟାକୁ କହିଥିବାରୁ ଦର୍ଶକ ବନ୍ଧୁ ଆପଣ ଆମ ଉପରେ ଭରସା ରଖୁଛନ୍ତି ଆମ ଫୋରମ ରେ ଆସୁଛନ୍ତି ସେଥିପାଇଁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ସଞ୍ଜୀବ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସଞ୍ଜୀବ ବାବୁ କୁହନ୍ତୁ ନମସ୍କାର ସଞ୍ଜୀବ ବାବୁ ଧନ୍ୟବାଦ ଦେବି ଏହିଭଳି କାର୍ଯ୍ୟକ୍ରମଟା କରିଛନ୍ତି কেন্দু জিলে ইস্পাত কারখানা হলে কিছু লোক কিছু আদিবাসী লোক এবং কিছু বেকারী মানে সেটাই উপযোগ হই পার রোজগার করিবার সুযোগ সমস্ত পাখে পচাব দরকার আগে কিন্তু কম কু আপন মাধ্যমে জন চৌর ডিস্ট্রিক্টে আমার মাই আছে আমার আইরন ଆମର ଛୋଟ ହେଲେ କିଛି ଲୋକ ସେଠି ଉପକୃତ ହେଇପାରନ୍ତେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ବିତର୍କିତ ବାରମ୍ବାର ଉଠିଛି ଯୋଉଠି ଖଣି ଅଛି ଯୋଉଠି ସବୁ ସମ୍ଭାବନା ଅଛି ସେଇଠି ଇସ୍ପାତ ପ୍ରକଳ୍ପ କାହିଁକି ହେଇପାରିବ ନାହିଁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଉଠାଉଛନ୍ତି ଆମେ ଆମର ପ୍ରୟାସ ପୂର୍ବରୁ ରହିଛି ଆଗାମୀ ଦିନରେ ମଧ୍ୟ ସେୟା ସେୟା କରିବୁ ଦର୍ଶକ ବନ୍ଧୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଆପଣ ଆମ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହୁଁଛନ୍ତି ହଁ ଠିକ୍ ଅଛି ଆମେ ଗୋଟିଏ ଫୋରମ୍ ତିଆରି କରିଛୁ ଲୋକମାନଙ୍କର ସ୍ୱରକୁ ଆଗକୁ ନେବା ପାଇଁ ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ ନାହିଁ ଯଦି ଗଣମାଧ୍ୟମ ଚାହିଁବ ଆପଣଙ୍କ ସ୍ୱରକୁ ଆଜି ଦିନରେ ଚାପି ଦେଇପାରିବ ଜଗୁଆଳି ମିଡ଼ିଆର ଯୁଗ ଶେଷ ହୋଇଛି ଏବେ ଆପଣଙ୍କ ହାତରେ ଥିବା ମୋବାଇଲ ଆପଣଙ୍କର ଅସ୍ତ୍ର ସାଜିଛି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କର ବିଷୟକୁ ମଧ୍ୟ ଉଠାନ୍ତୁ ଯଦି ମାଧ୍ୟମ ଆସୁନି ଆପଣମାନେ ମଧ୍ୟ ନିଜେ ମାଧ୍ୟମ ହୋଇପାରିବେ ସାମାଜିକ ଗଣମାଧ୍ୟମ ଆର ସୁଯୋଗ ତିଆରି କରିଛି ଆଉ ଅର୍ଗସ୍ ଆପଣଙ୍କ ସାଙ୍ଗରେ ଅଛି ଆପଣଙ୍କ ପ୍ରସଙ୍ଗକୁ ଉଠାଇବ ଆପଣଙ୍କୁ ଗୋଟିଏ ଅନୁରୋଧ ଆପଣମାନେ ଆମକୁ ଆମର ଫେସବୁକ୍ରେ ହେଉ ଆମର ୟୁଟ୍ୟୁବରେ ହେଉ ଆମର ଆପ୍ରେ ହେଉ ଆସନ୍ତୁ ଆମ ଫୋରମ୍ରେ ଏକାଠି ହୁଅନ୍ତୁ ଆମେ ଯେଉଁ ଆପଣଙ୍କ କଥା ଉଠାଉଛୁ ତାକୁ ଆଗକୁ ବଢ଼ାନ୍ତୁ ହଁ ଦର୍ଶକ ବନ୍ଧୁ ମୋର ଅତ୍ୟନ୍ତ ଆନନ୍ଦ ଅଛି ଆପଣମାନେ ଆମ ଫୋରମ୍ରେ ବହୁତ ସଂଖ୍ୟାରେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଗୋଟିଏ ପୋଷ୍ଟରେ ତିନି ମିଲିଅନ୍ ଦେଖିବାର অনেক পোস্টবি আমাকে তেয়ারি হয়েছি মানে আহরি আমরমে আসতু কাইকি না আরাদি মেডিয়া নুহে আমি পাই লোকঙ্ক কথা পাই বিনা চিন্তার বিনা বিনা বিছাঁটে লোক কথা বদ্ধ বদ্ধপরিকর আপন মানে আমি হুয়ু যোড়ি হোক আও অধিকা সংখ্যার জড়ি হন্তু এই আপিল আপনক পাখে মো র रवि पाणिग्रही भद्रकुरु अछंती फोन टेलीफोन जगे आ गया कोन हेलो आ गया राव बाबू कोन आ गया नमस्कार नमस्कार अया आपन को कार्यक्रम होची भाग्य भविष्यत आ गया आ गया, आ गया। ছেপ্তেম্বৰ ৰে ফোন কৰি ভাগ্য ভৱিষ্যত দেখিলি গোটেই অৰ্ঘৰ ভ কয় যা কলেজৰ নেকি জানিছিল যাতে লগ্ন কৈলে যি মতে কৈছিলে ষোল্ল দিন

বিভিন্ন জাগাৰে ডাক্তৰমানৰ প্ৰেছক্ৰিপশন অলগা হৈ থাকে সেই আষ্ট্ৰোলজৰ মানক কিছু অলগা হৈ থাকে আপোনাৰ যি প্ৰশ্ন উঠাইলে আপোনালোকৰ টেলিফোন নম্বৰ আপোনাৰ যোগাযোগ আম পাখেৰে ৰচিত ভাৱে মু আমেৰে কাম কৰোলজৰ অতি তৈত ব্যক্তিগত ভাৱে ঠাই মোক কথা কৈদাৰ যোজনা কৰি নিশ্চিতভাৱে ଆପଣ ଯଦି ଆମ ଫୋରମରୁ କିଛି ବିଷୟ ଯାଉଛି ଆପଣଙ୍କର ସେଠି ସନ୍ତୁଷ୍ଟି ନାହିଁ ଆପଣଙ୍କର ଆମ ଫୋରମ୍ରେ ସେ ପ୍ରଶ୍ନ ପଚାରିବାର ପୁରା ଅଧିକାର ଅଛି ମୁଁ ଚେଷ୍ଟା କରିବି ସିଧା ସିଧା ଯୋଗାଯୋଗ କରି ଆପଣ ଉଭୟଙ୍କୁ କଥାବାର୍ତ୍ତା କରାଇ ଦେବା ପାଇଁ ହଁ ରାଜେନ୍ଦ୍ର ପଟେଲ କୁଚିଣ୍ଡାରୁ ଫୋନ୍ ଯୋଗାଇ ଅଛନ୍ତି ରାଜେନ୍ଦ୍ର ବାବୁ କୁହନ୍ତୁ ସାର୍ ନମସ୍କାର ନମସ୍କାର ସାର୍ କୁଚିଣ୍ଡାରୁ କହୁଛି ସାର୍ ଆଜ୍ଞା କୁହନ୍ତୁ আপোনাৰ কিছু আগৰ আছিলে আমাৰ কোচিন্দান ফচল নষ্ট হৈ যায় পোন্ধৰ দিন খণ্ডে হব কিন্তু বৰ্তমান পৰ্যন্ত দেখুন নিশ্চিত ভাবে চেক করাই দেবি মানে কেউ জায়গায় যাইছি বা যাইনি কেত বড় যাইছি বহু সময় আমার দর্শক মানে আশা করুচন্তি যে খবর আসিলা বড় জীব বলি হুয়ে তো আমার নিউজ বুলেটিন মধ্যে যাই পারে অলগা ভাবে না একাথরে দশটা নিউজ ভিতরে গোটে নিউজ হয়ে যাই থাইপরে তাপরে বি ক্রস চেক করাইবি আপন সহ নিশ্চিত ভাবে যোগাযোগ করি আর স্পষ্টীকরণ আমিস দিয়া দিয়ে যদি যাইছি আমার গণমাধ্যমে কেউ জায়গায় যাইছি যদি ভুল রইছি তাকু আমি কেতে শীঘ্র দেখেই পু କ'ଣ ସମସ୍ୟା ଅଛି ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ ହେବ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଆମର ହିସାବ ଆପଣଙ୍କ ପାଖରେ ରଖିବୁ ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛି ଯେତେବେଳେ ଆମର ପ୍ରତିନିଧି ଆପଣଙ୍କ ପାଖକୁ ଯାଉଛନ୍ତି ଆପଣଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି ଆପଣଙ୍କ ସମସ୍ୟା ଆଣୁଛନ୍ତି ଆପଣଙ୍କର ଅପେକ୍ଷା ରହିବ ଆପଣଙ୍କ କଥା ଆମ ଫୋରମ୍ରେ ଦେଖାଯିବ ଯଦି ଆମ ରିପୋର୍ଟର ଯାଇଛନ୍ତି ନ ଦେଖେଇବାର କିଛି କାରଣ ନାହିଁ ଯଦି କେଉଁଠି ଆମର ତ୍ରୁଟି ଯୋଗୁଁ ଆମେ ଦେଖାଇ ପାରିନୁ ନିଶ୍ଚିତ ଭାବରେ ଦେଖାଇବାର ପ୍ରତିଶ୍ରୁତି ମୁଁ ଦେଉଛି ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସହିତ ସିଧା ସିଧା ଆମ ଅଫିସରୁ ଫୋନରେ ଯୋଗାଯୋଗ କରିବେ ଆପଣଙ୍କ ଫୋନ୍ ତ ଆମ ପାଖରେ ରେକର୍ଡ଼ ହୋଇକି ରହିଲା ଆଉ ଆମେ ଆପଣଙ୍କର ସିଧା ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର खूब शीघ्र दबु एवं तर समाधान पाई जो आमर दायित्व देखा आम से दायित्व आम निश्चित भाव रे नबु लक्ष्मीकान्त बाबू वीडियो कन्फरेन्सिङ माध्यम रे अछंती आज लक्ष्मीकान्त बाबु नमस्कार न, नमस्कार लक्ष्मीकान्त बाबु जाहो अर्गस द्वारा समाज रे विभिन्न समस्या समस्याको नै आमे उत्तरदायी কার্যক্রম নিশ্চিত ভাবে সমাজ সবু বর্গর লোককে ছুঁব এবং এক নি কার্যক্রম এ মিডিয়া জগৎরে বি হব না বহু খুশি লাগলা কি গোটে গণমাধ্যম গণমাধ্যম ইলেকট্রোিক মিডিয়া সে ওষার বিভিন্ন সমস্যাকে নিয়েকি লোক লোচন আনি তার সমাধান হব এ ভিতরে যদক্ষেপ নিশ্চিত ভাবে স্বাগত যোগ্য যেহেতু মুছুয়া অঞ্চল বিলংস করে কলাহ ধর্মগড় चट्टा बिष म कहबा को चाहु छी आ गया आ गया दीर्घ 7 वर्ष ही गला धर्मगढ़ निर्वाचन मंडल को कोक्सरा ब्लॉक धर्मगढ़ निर्वाचन मंडल को कोक्सरा ब्लॉक रो सान पुड़ा गुड़ा ग्राम आ गया 7 वर्ष ही गला माननीय नरेंद्र मोदी को डाकरा अछि कि 2022 सदा समस्त माटी घर को छत करा जिवो किंतु सेठी प्रशासन बहुत दूर रह মান কলেকটর সাহেব কু গ্রামবাসী তরফ লিক পঞ্চায়েত রে বৈঠক কলু সমস্ত হাত টেকি দেলে নি স্যার কি বি স্বপ্ন অিকল্পনা ধীরে ধীরে আমার হাত রসি যাওয়া হোচি বহুত কষ্ট হোচ্ছি সেটি আদিবাসী লোক মানে জঙ্গল পাহাড় ভিতরে অনেক সাত বর্ষ হল আপনার প্রশাসনিক ত্রুটি যোগ সে

ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦୁଇ ହଜାର ବାଇଶ ମସିହା ସୁଦ୍ଧା କାହା ମୁଣ୍ଡ ଉପରେ ପକ୍କା ଘର ନଥିବା ଲୋକ ରହିବ ନାହିଁ ଆଉ ଗୋଟିଏ କଥା ଓଡ଼ିଶା ସରକାର ବି କହିଥିଲେ ଦୁଇ ହଜାର ଉଣେଇଶ ମସିହା ସୁଦ୍ଧା କାହା ମୁଣ୍ଡ ଉପରେ ବିନା ପକ୍କା ଘରରେ କିଏ ରହିବେ ନାହିଁ ଯଦି କିଏ ଭୂମିହୀନ ଅଛି मध्य घर द्या भूमि घर द्या जो कथा प्रधानमंत्री जो कथा मुख्यमंत्री से समाधान साधारण की जीव नाही ए प्रश्न पचारीबार अधिकार अछि आमे आम्ही संघर्ष रे अछु जो गरीब गरबरू अति काहे की पक्का घर मिळू आमो को लोक मिलिचंती जे भूमिहीन য মহা যিয়ে বিধবা তাঁকর দিব্যাঙ্গ পিলা অন্ধীজী কন্ডিত দীনদয়াল উপাধ্যায় কে সমাজর শেষ পাচর লোকটি কি এই লোক যা বিধবা যার ভূমিহীন আহার দিব্যাঙ্গ পিলা অনেক বোধে সে চিন্তা করে পার নেন এটি দুঃখ পরে আউ গোটে দুপরে ସେଇଭଳିଆ ଲୋକଙ୍କୁ ମଧ୍ୟ ପକ୍କାଘର ମିଳିନି ଯେଉଁମାନେ ହାତେଇ ପାରିବେ ସେମାନଙ୍କୁ ମିଳୁଛି ଆଉ ଯିଏକୁ ପକ୍କାଘର ମିଳୁଛି ତାକୁ ଲାଞ୍ଚ ଦେବା ପାଇଁ ପଡ଼ୁଛି କୋଡ଼ିଏ ହଜାର ଟଙ୍କା ଦେବା ପାଇଁ ପଡ଼ୁଛି ଇଏ ତ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆପଣ ଧର୍ମଗଡ଼ ଅଞ୍ଚଳର ଯେଉଁ ପ୍ରସଙ୍ଗକୁ ଉଠାଇଲେ ଆମେ ଆସନ୍ତା ସପ୍ତାହରେ ସେ ଜାଗାକୁ ଯିବୁ ସେ ଲୋକଙ୍କର ସମସ୍ୟାକୁ ଦେଖିବୁନୁ ଅନୁଭବ କରିବୁ ଏବଂ তাঁর ইমোশন কু ওষা লোক আগে রখবু নিশ্চিত ভাব প্রধানমন্ত্রী কিন্তু বাইশ মশা সুদ্ধা হব প্রধানমন্ত্রী আমি দেখে চেষ্টা করব দেখবে নখবে অলগা কথা কিন্তু তাঁকর প্রতিনিধি সমর্থক মানে তো অ পাখে যে ব্যবস্থা আছে তা পাখে পঁচাইবে বলে আমি আশা রাখবু এবং যে সরকার ওড়িশে উনিশ মশা সুদ্ধা পকা ঘর কথা ক କାହିଁକି କୋକସରାର ଆଦିବାସୀମାନଙ୍କ ପାଖରେ ପକ୍କା ଘର ପହଞ୍ଚିଲା ନାହିଁ କ'ଣ ପ୍ରଶାସନିକ ତ୍ରୁଟି ଅଛି ତାକୁ କ'ଣ ସୁଧାରାଯାଇପାରିବ ନାହିଁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠାଇବୁ ଆପଣ କଳାହାଣ୍ଡିରୁ ଆମ ଫୋରମ୍ରେ ଯୋଡ଼ି ହେଲେ ଆପଣଙ୍କ ଏରିଆର ସାଧାରଣ ଲୋକର ସମସ୍ୟାକୁ ଉଠାଇଲେ ଆପଣ ତ ଆପଣଙ୍କ କଥା କହି ନାହାନ୍ତି ଆପଣ ଆପଣଙ୍କ ଅଞ୍ଚଳର କିଛି ଗରିବ ଆଦିବାସୀ ଲୋକଙ୍କ କଥା କହିଛନ୍ତି ଗଣମାଧ୍ୟମର ପ୍ରଥମ ପସନ୍ଦ ଏ ରାଜ୍ୟର ଗରିବ ଲୋକ ହେବା ଉଚିତ ସଚିବାଳୟ ଭିତରୁ ମନ୍ତ୍ରୀ କ'ଣ କହିଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ମୁଁ ଏ ଫୋରମ୍ରେ କହିବାକୁ ଚାହେଁ ଅର୍ଗସ ପାଇଁ ସାଧାରଣ ଗରିବ ଲୋକର ସ୍ୱର ତାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ସ୍ୱରକୁ ଆସନ୍ତା ସପ୍ତାହରେ ଆମେ ଦେଖାଇବୁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆପଣ ଆମ ଫୋରମ୍ରେ ଆସିଲେ ଧନ୍ୟବାଦ

जसपुर आ गया आ गया नमस्कार मु कोथले जसपुर जिला बिंजारपुर ब्लॉक सिंहपुर गांरू आ गया अपन अर्गस जे हां आ गया कोथे अर्गस जो अर्गस जे न्यूज कार्यक्रम करथे हमें उत्तर दाई प्रथमे तो मु धन्यवाद दउची हाँ मो धन्यवाद दउची आ मु चाहूची जे मो बिंजारपुर ब्लॉक रे बिंघारपुर ब्लॉक रे जे संग्रहित आसन अच्छी, से संग्रहित आसन आ गया तू से संग्रहित आसन जो बिंजारपुर बिंघारपुर ब्लॉक पे अछि बिंघारपुर ब्लॉक रो वर्तमान ग्राम पंचायत वर्तमान ग्राम पंचायत रे ए जो बडी पानी हल्ला जो बमिया जरो मारि असिला जोरी नाहुआ को গা ৰ যা আছিলে ৰমকা মলিক বুলি গোটেই দলিত লোক সি যেতিয়া নিজৰ ভাগ চাছ কৰিছিল ভাগ চাছ সবু বুঢ়ি গল যোন তাৰ ক্ষতি হল তাক সি সহায় কৰি পাৰিলানি গোটেই ভুল নিষ্পত্তি নে চাছি আত্মহত্যা কলা তে কৰি মোৰ এতিয়া চৰকাৰ প্ৰশ্ন কিন্তু আমি সবু পাখলু কে মানুনা কিন্তু আত্মহত্যাটা মোর এইটা হচ্ছে সরকার প্রশ্ন নিশ্চিত ভাবে জ্ঞানেন্দ্র বাবু সরকার প্রশ্ন উঠে বা পুরা অধিকার ଆଉ ସେ ପ୍ରଶ୍ନର ମାଧ୍ୟମ ବନିବା ଆମର ଦାୟିତ୍ୱ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରଶ୍ନ ଉଠାଇଛନ୍ତି ଦୀର୍ଘ ସମୟ ଧରି ଏ ପ୍ରଶ୍ନ ବିତର୍କିତ ହୋଇଛି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଉନି ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ହେଉଛି ଚାଷୀ ଆତ୍ମହତ୍ୟା କଲେ ଦେଶରେ ଅନେକ ରାଜ୍ୟ ସରକାର ଅଛନ୍ତି ପ୍ରାକୃତିକ ଦୁର୍ବିପାକରେ ମରିଲା ଭଳିଆ କ୍ଷତିପୂରଣ ମଧ୍ୟ ଦେବାର ନଜିର ଅଛି ওড়শা সরকার যদি চাষি সতরে আত্মহত্যা করেছি চাষপাই তা স্বীকার করা উচিত স্বীকার কলে হি সমাধানর রাস্তা বাহার আসি ভাই মানুষ অনুরোধ আমি আমার সমস্যা কু সা করার দরকার না কি আত্মহত্যা ধন্যবাদ আপনার ফোরম্রে আসি সরকার পাখে আমাদের কিছু প্রসঙ্গ উঠেছেন

योजना अच्छी जब प्रत्येक गरीब रू गरीब तर लोगों को विद्युत संजोग मिल गो आगे सौभाग्य योजना आगे दुखर भी सही सोसाइड हाँ सौभाग्य योजना रे तो गरीब गरीब तर लोगों को विद्युत संजोग मिल गो किंतु आजी मोयर भाषरो प्राय 600 थी रू अधिक है सौभाग्य योजना में शामिल है प्रेमी ये परिप्रेक्ष्य यार ठीक है कौन

আজ্ঞা দেখ ওশা সরকার যে হিসাব দিয়েছেন ঘরে বিজুড়ি লাগি সারিছে বলে ইয়ে তো তথ্য আকারের রাজ্য সরকার দিয়েছেন যা উপলব্ধ অশে সবু ঘরক বিজু সংযোগ সৌভাগ্য যোজনার যঞ্চলে যা ঘরে বিজু পচি পঁচি না উদাহরণ দেখুছু কেউটি ବିଜୁଳି କନେକ୍ସନ୍ ଦେବା ପାଇଁ ଲୋକ ଯାଇନାହାନ୍ତି ବା କେଉଁଠି ଯାଇକି ମିଟର ଲଗାଇ ଦେଇ ଆସିଛନ୍ତି ସତରେ ବିଜୁଳି କନେକ୍ସନ୍ ମିଳିନାହିଁ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ଆପଣ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରୁ ଆମ ଫୋରମ୍ରେ ଆସିକି ଆପଣଙ୍କ ଲୋକମାନଙ୍କର ସମସ୍ୟା ଉଠାଇଛନ୍ତି ନିଶ୍ଚିତ ଭାବରେ ମୋ ସାଙ୍ଗରେ କାମ କରୁଥିବା ମୟୂରଭଞ୍ଜର ଆମର ଭାଇମାନଙ୍କୁ କହିବି ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ ବିଜୁଳି ସମସ୍ୟାକୁ ବିଶେଷ ଭାବରେ ଗରିବ ଆଦିବାସୀମାନଙ୍କର ଅନ୍ୟାନ୍ୟ ସମସ୍ୟା ସହ ବିଜୁଳି ସମସ୍ୟାକୁ ଆମେ ଆସନ୍ତା ସପ୍ତାହରେ ଆମେ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ଢେଙ୍କାନାଳରୁ ଦିବ୍ୟଜ୍ୟୋତି ବାବୁ ଫୋନରେ ଅଛନ୍ତି ଦିବ୍ୟଜ୍ୟୋତି ବାବୁ କୁହନ୍ତୁ ସାର୍ ନମସ୍କାର ସାର୍ ନମସ୍କାର ସାର୍ ମୋର ବ୍ୟକ୍ତିଗତ ମୁଁ ଜଣେ ଏବେ ଲୋକ ପ୍ରତିନିଧି ହିସାବରେ ମୁଁ କାମ କରୁଛି ଏଥର ଏମଏଲ ପାଇଁ କନସଲଟାଣ୍ଟରୁ ଲଢୁଥିଲି ଆଜ୍ଞା ମୋର ସମସ୍ୟା ପ୍ରାୟ ମୁଁ ସବୁବେଳେ ଏଗ୍ରିକଲଚର ଆମର ମଣ୍ଡି ଠୁ ଆରମ୍ଭ କରି ତାଙ୍କର ଯୋଉ ବ୍ୟବସ୍ଥା ଅଛି ଚାଷୀ ପାଇଁ মানে প্ৰয়াস উঠাই আছে বিগত দিনৰে মতে ইচু ৰে যিহেতু প্ৰথমত অ মানে চাছিটা তাৰ পাই পাৰি মঞ্জি ঠৰম কৰি ঔষধ কীটনাশক এগ্ৰিকলচৰ মানে য নোডাল অফিস হো ব্লক স্তরীয় হচ্ছু কিংবা ডিস্ট্রিক্ট লেবুল তা্যরত যোভা রাণ গ্রাউন্ড রিপোর্ট কু দেখা গেলে গ্রাউন্ড চির দেখ সে কুণী চাষি পাখে পঞ্চি পুনা তার টেকনোলোজি অবা আডভারটাইজমেন্ট হো কিংবা তা ব্লক স্তরীয় যু

আপোন ভা যোন সামাজিক কাম কৰো বা ৰাজনৈতিক কাম কৰোঁ অঁ আপোনিগত উদ্যমৰে এব প্ৰশাচন পাখেৰে ব্যক্তিগত ভাৱে হওক বা জনসাধাৰণক চাছীমানক নেকি হ' যদি সৱাৰনেছ তিয়াৰী কৰো প্ৰশাচনিক কল সৈতে যোড়িবেষ্টা কৰোঁ পূৰা নহ'লে কিছুতো সমাধান হ'ব ওড়িশাৰে এই কামৰে আপোন য ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଅଛନ୍ତି ସାରା ଓଡ଼ିଶାରେ ଏହି ସମସ୍ୟା ଅଛି ଏ ସମସ୍ୟା ଚାଷୀମାନଙ୍କୁ ସଚେତନ କରିବା ଏବଂ ପ୍ରଶାସନକୁ ଚାଷୀମାନଙ୍କର ସମସ୍ୟା ବିଷୟରେ ଅବଗତ କରାଇବା ଆପଣ ଯେମିତି କହୁଛନ୍ତି ଆମେ ବି ସେହି କାମରେ ଲାଗିକି ଅଛୁ আমি সমস্তে মিছিলে নিশ্চিতভাৱে চাছীমানকৰ হক আও অধিকাৰ পঁচিব হি আধিকাৰ সু সাব্যস্ত কৰিব পাৰিব যদি সেনে আগু ন আচিব তাজৰে কাম কৰাৰ প্ৰবুদ্ধ লোক বুজাইবেনি আপোন ভা সি লাভ পাইপাৰিব নাই কিন্তু যদি তক আৰু অধিকাৰক কি লুট কৰো ତାଙ୍କୁ ବି ମଧ୍ୟ ପ୍ରତିହତ କରିବାର ଆବଶ୍ୟକତା ଅଛି ଆପଣଙ୍କ ଭଳିଆ ରାଜନୈତିକ କାର୍ଯ୍ୟକର୍ତ୍ତାମାନେ ତାକୁ ବିରୋଧ କରନ୍ତୁ ଗଣମାଧ୍ୟମ ଭାବରେ ଆମର ମଧ୍ୟ ଦାୟିତ୍ୱ ସେ ପ୍ରସଙ୍ଗକୁ ମଧ୍ୟ ଆମେ ଉଠାଇବୁ ଦର୍ଶକ ବନ୍ଧୁ ଆମର ପ୍ରତିନିଧି ଇମ୍ରାନ୍ ଅଛନ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆମ ସାଙ୍ଗରେ ଯେଉଁ ଯୋଡ଼ି ହୋଇଛନ୍ତି ଯେଉଁ ଆମର ଦର୍ଶକମାନେ କ'ଣ କହୁଛନ୍ତି ତାଙ୍କଠୁ ଆମେ ଶୁଣିବା ଇମ୍ରାନ୍ ये कार्यक्रम जरिए अनेक दर्शक अच्छा फेसबुक और जूम्रे एवं अनेक दर्शक बर्तन जो लाइव देखुचर से कमेंट देखते कमेट बक्स में किसी को परामर्श दे कि सहजोग जोड़ मु कमे पर दर्शक मैंने कमेंट ए हर प्रसन्न दास जी लिखी वेल डिफाइंड प्रोग्राम एडिंग वैल्यूज टू जर्नालीज एस अनेक दर्शक अच्छी जेप क्षीरधोता जी अच्छा से अभिनंदन जड़ा सहित बर्तमान जो कार्यक्रम आपर चली कार्यक्रम जरिए जो गरीब लोक अच्छा सात कार्यक्रम जरिए सीधा सड़क एक्त करम प्रतिनिधि मैंने समस्या प्रसंग उठाने तक समस्या होने आ दर्शक अच्छा जी आम को प्रशंसा कर सत्यवान महंत जी अच्छा चरगस न्यूज प्रचारित गरीब लोक মানে উপকৃত হয়ে পুজার বেডে গরিব লোক উন্নতি হয়ে পে তবে যাই দেশ উন্নতি হয়ে পাব অন্য চ্যানেল ঠু বহু উর্ধ্বর যাই অর্গজ কার্যক্রম এই কাম করি সে অর্গজ কু অশেষ অশেষ ধন্যবাদ এবং ভাবে কিছু দর্শক যে আমার এই কার্যক্রম অনেক প্রশংসা করছেন এবং সবিতা রায় অনেক দর্শক সে লিখি সাধারণ লোকে নিজ অঞ্চল সমস্যা খোলাখোলি ভাবে এই কার্যক্রম মাধ্যমে উপস্থাপনা করবার সুযোগ পাইপার্থ তেমন অর্গস নিউজ এই প্রয়াস সব জায়ী রাখবে বলে আশা রাখছেন এবং সেইপর ভাবে আহ কিছু দর্শক অনেক যমেন্ট দিয়ে বিজয় কুমার বাবু অনেক লিখি পিসি দেলা তার পাখ প্কা ঘর যদেলা তার হয়ে পুনা না এবং প্রপর্টি সে বা অভিযোগ করি পিসি দে

কটক কলেক্টৰ আৰু আজিয়া মই পঁচিশ তাৰিখ কৰি কিন্তু আজি পৰ্যন্ত কাৰ্য়ানুষ্ঠান নেনি আৰু কাম টাছ হেব আছিল আপোনালোকে আবেদন কৰি যদি ইয়াৰ পুংখানুগ পুংখ তদন্ত হু তাৰ ভাল হ'ব মই আজি মানৱৰ আৰ সৈতে কথা হৈছিল কমিশনৰ ইয়াৰ তদন্ত কৰিব কিন্তু সিএমসি কমিশনার মু বুঝিপারুনি সে কাইকে এতে ডে করুক যিনিষটা গোটে জলাশয় জায়গা কু আগে পোটি দিয়া যাচ্ছি তা উপরে সে এতে তপ্তরতা কেক দেখা তো আপনার নিউজ চ্যানেল মাধ্যমে মুরে সরকার কু আপন করি এত শীঘ্র তদন্ত করা যায় উপযুক্ত দ নিশ্চিত অফ্টা আপোনাৰ গত সপ্তাহৰে প্ৰসংগ উঠাই কৰোনা তাৰ অনা সমস্যা ভিতৰত আমাৰ বিলম্ব হৈ থাকি পাৰে কিন্তু এই প্ৰসংগটো আমি এই সপ্তাহৰে নিশ্চিত ভাৱে আপোনাৰ চৰকাৰী স্তৰৰে কণ হ'ব নহ'ব তাৰ ভিন্ন প্ৰসংগ কিন্তু যোন আপোন ভা ନାଗରିକମାନଙ୍କର ଅଭିଯୋଗ ଅଛି ଏବଂ ଏ ଅଭିଯୋଗ ଉପରେ ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ମନ୍ତବ୍ୟ ଅଛି ଉଭୟକୁ ଆମେ ଏକାଠି କରି ଦେଖାଇବା ପାଇଁ ଚେଷ୍ଟା କରିବୁ ଏକ ସଂଯୋଗର ସେତୁ ଭଳିଆ କାମ କରିବୁ ଯଦି ଆପଣଙ୍କୁ ଯେଉଁ ଅଭିଯୋଗ ଅଛି ଯାହାର କିସମ ଜଳାଶୟ ଅଛି ଯାହା ବି ଏମ୍ ସି ସିଏମ୍ସିର ନିୟମ ଅଛି ସେ ଜାଗାରେ ତାକୁ ପୋତିକି କିଛି କରାହେଇ ପାରିବ ନାହିଁ ଯଦି सीएमसी अथॉरिटी ये डीएम को भांगी चंती निश्चित भाबरे ये हवा उचित नहे कारण ये हला सरकारकर नियम ता परे भी आमे सरजमिन तदंत करबु आपनकर मतामत नबु एवं नेताजी संग्रहालय आर अकोपख अंचल सुंदर हो आपाई समस्तंकर सहयोग रहीबा दरकार किंतु सबु ରାଜ୍ୟର ଦେଶର ନିୟମ କାନୁନ ଭିତରେ ହେବା ଦରକାର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଉଦ୍ବେଗ ଅଛି ସେଥିରେ ଆମେ ସହମତ ଆପଣଙ୍କ ପ୍ରସଙ୍ଗକୁ ଆମେ ଦେଖେଇବୁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆସୁଛି ଥରେ ଆମେ ସପ୍ତାହ ଭିତରେ କ'ଣ କରିଛୁ ତାର ହିସାବ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଗତ ସପ୍ତାହର ଦୁଇଟା ପ୍ରସଙ୍ଗ କଥା ମୁଁ କହିଲି ଆମେ ପରିକଥା କହିଲୁ ସମବାୟ ଦୁର୍ନୀତି କଥା କହିଲୁ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ କନ୍ଧମାଳ ଜିଲ୍ଲା ଉପରେ ଆମର ନଜର ଏଇଥିପାଇଁ ପଡ଼ିଲା ଏମିତି କିଛି ପ୍ରସଙ୍ଗ ଆସିଲା ଯେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ଯେଉଁ ବର୍ଷାଦିନ ସମୟରେ ଯେଉଁ ଜଳା ପ୍ରବାହିତ ନଦୀମାନେ ଅଛନ୍ତି ତାକୁ କ୍ରସ୍ କରିବା ପାଇଁ ତାକୁ ପାର ହେବା ପାଇଁ ଇଏ କନ୍ଧମାଳ ଜିଲ୍ଲା ହେଉ ଅନ୍ୟାନ୍ୟ ଜିଲ୍ଲା ବି କୋରାପୁଟ ଅଞ୍ଚଳ ହେଉ ଇଏ ଅଞ୍ଚଳରେ ଆମକୁ ଏଇଭଳିଆ ଚିତ୍ର ଯେଉଁ ସାମ୍ନାକୁ ଆସିଲା ଭରା ନଈ ଭିତରେ ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି ବିପଦ ସଂଙ୍କୁଳ ଭାବରେ ଲୋକମାନେ ମହିଳାମାନେ ଗୋଟିଏ ପଟରୁ ଆର ପଟକୁ ନିଜର ଜୀବନ ଜୀବିକା ପାଇଁ କେମିତି ଯାଉଛନ୍ତି କେଉଁଠି ଗୋଟିଏ ଇଲେକ୍ଟ୍ରିକ୍ ତାର ଉପରେ ଭରସା କରିକି ଯାଉଛନ୍ତି କେଉଁଠି ପ୍ରବଳ ସୁଅ ଭିତରେ ଲୋକମାନେ ଛୁଆ ପିଲାମାନଙ୍କୁ କାଖେଇକି ନିଜର ଜିନିଷପତ୍ରକୁ ଧରିକି উঠিকি যাও দর্শক বন্ধু স্বাধীনতার বাষ্টর বর্ষ পরে যদি মা মাউসী মানে এই ভলি ভাবরে যাবে এবং যে সরকারি ব্যবস্থা যত্ন নেই পারিব না ইয়ে নিশ্চিত ভাবরে অত্যন্ত চিন্তার বিষয় দর্শক বন্ধু আমার কাম হউচি। ସମାଜର ତଳସ୍ତରରେ ସମାଜର ସାଧାରଣ ଲୋକମାନେ ଯେଉଁ ସମସ୍ୟା ଦେଇକି ଯାଉଛନ୍ତି ତାକୁ ନିଛକ ଭାବରେ ଉପସ୍ଥାପିତ କରିବା ଦର୍ଶକ ବନ୍ଧୁ କନ୍ଧମାଳ ଜିଲ୍ଲାର ଗୋଟିଏ ଅଞ୍ଚଳରେ ଯେଉଁଠି ତାର ଉପରେ ଲୋକ ଯାଉଛନ୍ତି ସେଠି ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ ଏହି ଯେଉଁ ତାର ଉପରେ ଲୋକ ଯାଉଛନ୍ତି ଆର ସମାଧାନ କ'ଣ ଅଛି କ'ଣ ହେଲା ତ ଅଲଗା କଥା ପ୍ରଶାସନିକ ଅଧିକାରୀମାନେ ଆସିଲେ ଯେଉଁ ତାର ଥିଲା ତାକୁ କାଟିଦେଲେ ଆଉ କହିଲେ ଯେ ଏମାନେ ଏ ରାସ୍ତାରେ କାହିଁକି ଯାଉଛନ୍ତି ଆଉ ଗୋଟିଏ ପୋଲ ଅଛି ଯିବା ପାଇଁ ଦର୍ଶକ ବନ୍ଧୁ ଆମକୁ ଜାଣିବାକୁ ମିଳିଲା ଗତ ପାଞ୍ଚ ବର୍ଷ ପୂର୍ବରୁ ଏଇ ତାର ଉପରେ ଲୋକ ଚାଲୁଥିଲେ ଏହାକୁ ଗଣମାଧ୍ୟମରେ ଦେଖେଇବା କାରଣରୁ ସେଠି ପୋଲ ହେବା ପାଇଁ ପ୍ରଶାସନ ଏବଂ ସରକାର ଗଲେ জনপ্ৰতিনিধি মানে গলে কিন্তু লোক মানে অধিক অভিযোগ কৰো জাগাৰে যাওঁ তুমি পোল দৰকাৰ নকৰকি ৰাজনৈতিক পাতৰ অন্তৰ কাৰণৰ সাত কিলোমিটৰ দূৰৰে পোল হ'ল যদি সাত কিলোমিটৰ বুলিকি কন্ধমৰ আদিবাসী লোক মানে পাহাৰ ডেইকি আটে যিব যদি পোল কৰা ক্ষোভ

অনুৰোধ কলা দিয়া গৰীব লোক হৰিজন লোক চাৰিশ পাঁচশ টকা লেখা বিলাক দিয়া ব্যৱহাৰ কৰো ଲିଙ୍ଗରାଜ ବାବୁ ଆପଣ ଯେଉଁ ସମସ୍ୟା କହୁଛନ୍ତି ବିଭିନ୍ନ ସମୟରେ ଇଲେକ୍ଟ୍ରିକ୍ କନେକ୍ସନ୍ ନ ଯାଇକି ବି ବିଜୁଳି ବିଲ୍ ଯିବାର ଉଦାହରଣ ଅନେକ ଦେଖାଯାଉଛି ଆପଣ ଫନି ବାତ୍ୟା ପରେ ଆପଣଙ୍କୁ ମିଟର ନ ଲଗେଇକି ଚାରିଶହ ପାଞ୍ଚଶହ ଟଙ୍କାର ବିଲ୍ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଯଦି ଆପଣ ବ୍ୟବହାର କରୁନାହାନ୍ତି ଜଣେ କଞ୍ଜ୍ୟୁମର ହିସାବରେ ଜଣେ ଖାଉଟି ହିସାବରେ ଆପଣଙ୍କ ପ୍ରଶ୍ନ ପଚାରିବାର ପୁରା ଅଧିକାର ଅଛି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଗଣମାଧ୍ୟମ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆପଣଙ୍କ ଭଳିଆ ଲୋକମାନଙ୍କର ପ୍ରସଙ୍ଗକୁ ଆମେ ତ ନିଶ୍ଚିତ ଭାବରେ ଉଠାଇବୁ କିନ୍ତୁ ଏଇ ଯେଉଁ ବିଜୁଳି କମ୍ପାନୀମାନେ ଆପଣଙ୍କଠୁ ଅଧିକା ବିଜୁଳି ବିଲ୍ ନେଉଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି ତା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ମଧ୍ୟ ଫୋରମ୍ ଅଛି ବିଜୁଳି ବିଭାଗରେ ଫୋରମ୍ ଅଛି ତା ସାଙ୍ଗରେ ଖାଉଟି କଞ୍ଜ୍ୟୁମର୍ ଲ ଅନୁସାରେ ଆପଣଙ୍କୁ ଅଭିଯୋଗ କରିବାର ମଧ୍ୟ ଅଧିକାର ଅଛି ହଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେ ସାଧାରଣ ଲୋକ ହିସାବରେ ସବୁ କାମକୁ ନିଜେ କରିବା କେତେ ସମ୍ଭବ ହେବ ନହେବ ସିଏ ତ ଚିନ୍ତାର ବିଷୟ किंतु आपण आऊ काहर सहाय्य बि नै की आपणकर ग्रीव्हेंस को जो मेकॅनिझम सरकार तयार करिसंती तार मध्य उपयोग करबा पई चेष्टा करंतु ए प्रसंग को आमे निश्चित भाबरे आमो स्क्रीन को नबो आउ देखायबो आ जूम रे व्हिडिओ कॉन्फरन्सिंग माध्यम रे जेना सतपती बाबू अछंती सतपती बाबू कोंद नो नमस्कार नमस्कार मो આપણસ કુ ધન્યવાદ ધન્યવાદ દઉી અનેક કાર્યક્રમ નેક ચલ નસિયા અર્ગસ આશી પહુ છે કે ગો અનુરોધ મરફ રમર પુરા ગ્રાઉન્ડ જીરો રિપોર્ટ ની ગ્રાઉન્ડ જીરો লোক মানে চাপিংকু লিংক পাহলে বা আপোনালোক যো ভিডিঅ টি তৰ যি কৰা তাৰ ভিডিঅ' টি বা তাৰ লিংক টি যদি আপোনাৰ চেয়াৰ কৰে সেনে দেখি পাৰে বহুত মানে আশা আশংকা ৰখুচে কিন্তু দুৰ্ভাগ্যৱশত আপোনালোক ঠু বা আপোনালোকৰ যো মানে অতি আপোনাৰ মিডিয়াৰে মানে আপোনাৰ চেনেল যো মানে অুৰে লিংক টি পাৰি

ଓ ଆପଣ ଯେଉଁ ଅନୁରୋଧ ରଖିଲେ ନିଶ୍ଚିତ ଭାବରେ ଆମେ ଏଇଟା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମର ଯେଉଁମାନଙ୍କର ଖବରକୁ ଆମେ ଦେଖଉଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଓପନ୍ ପ୍ଲାଟଫର୍ମରେ ଉପଲବ୍ଧ ଅଛୁ ତାପରେ ବି ଗାଁର ଲୋକମାନେ ସେମାନେ ଫେସବୁକ୍ ୟୁଟ୍ୟୁବ୍ ଅପେକ୍ଷା ହ୍ଵାଟ୍ସଆପ୍ରେ ଅଧିକ ଆକ୍ଟିଭ୍ ଅଛନ୍ତି ଆମର ଆମର ପ୍ରୟାସ ରହିବ ଆପଣଙ୍କର ହ୍ଵାଟ୍ସଆପ୍ରେ ଆମର ଲିଙ୍କକୁ ପଠାଇବା ନିଶ୍ଚିତ ଭାବରେ ଆପଣ ସଚେତନ ଦର୍ଶକ ଭାବରେ ଆପଣ ଆପଣଙ୍କ ପ୍ରସଙ୍ଗକୁ ଆମ ସାମ୍ନାକୁ ଆଣିଛନ୍ତି ଆମର ଯେଉଁ ପ୍ରସଙ୍ଗକୁ ଆମେ ଉଠାଉଛୁ ଗ୍ରାଉଣ୍ଡ ଲେବୁଲ୍ରେ ଲୋକମାନେ ତାକୁ ଅଧିକା ସେୟାର କରନ୍ତୁ ଏଇଟା ଆପଣଙ୍କର ଇଚ୍ଛା ଅଛି ନିଶ୍ଚିତ ଭାବରେ ଆପଣ ଆମର ଶୁଭେଚ୍ଛୁ ଆମ ଫୋରମ୍ରେ ଆସିକି ଆପଣ ଆମକୁ ପରାମର୍ଶ ଦେଇଥିବାରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଯାଜପୁରରୁ ଭାଗିରଥି ଜେନା ଭାଗିରଥୀ ବାବୁ କୁହନ୍ତୁ ଆଜ୍ଞା ଆଜ୍ଞା କହିବା ହଁ ସାର୍ କହିବା କଥା କି ଆମର ଯେଉଁ ଆଞ୍ଚଳିକ ଯେଉଁ ସମସ୍ୟା ସବୁ ରହିଛି ଆଜ୍ଞା ଆଜ୍ଞା ସେ ସମସ୍ୟାକୁ ଭିତ୍ତି କରିକି ଆମେ ନ୍ୟୁଜ୍ ଆପଣଙ୍କ ଚ୍ୟାନେଲକୁ ଆଉ ପଠାଇବୁ ଆଜ୍ଞା ନିଶ୍ଚିତ ଭାବରେ ତେଣୁ ତାର ମାଧ୍ୟମ କ'ଣ ଦେଖନ୍ତୁ ଆପଣ ଅର୍ଗସ୍ ନ୍ୟୁଜ୍ ଆମର ଆପ୍ ଅଛି ସେଠି ସିଟିଜେନ୍ ଜର୍ଣ୍ଣାଲିଜିମ୍ ଗୋଟେ ବ୍ୟବସ୍ଥା ଅଛି ସେଇଠି ଯାଇକି ଆପଣ ଆପଣଙ୍କର ଭିଡ଼ିଓ ଅପଲୋଡ଼୍ କରିଲେ ଆମ ପାଖରେ ପହଞ୍ଚି ଯାଇପାରିବ ବା ଆମର ଫେସବୁକ୍ରେ ଆମର ହ୍ଵାଟ୍ସଆପ୍ ନମ୍ବର ଅଛି ଆମର ୱେବସାଇଟ୍ରେ ଆମର ହ୍ଵାଟ୍ସଆପ୍ ନମ୍ବର ଅଛି ଆପଣ ଏବେ ତ ଆମ ସହିତ ଯୋଡ଼ି ହେବା ସହ ଆପଣଙ୍କ ନମ୍ବର ମଧ୍ୟ ଆମ ପାଖରେ ରହିଲା ମୁଁ ଆମ ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ବ୍ୟକ୍ତିଗତ ଯୋଗାଯୋଗ କରିକି ସବୁ ଡିଟେଲ ଆପଣଙ୍କୁ ଦେଇଦେବେ ଟେକ୍ନୋଲୋଜି ପ୍ଲାଟଫର୍ମରେ ଆପଣମାନେ ଯେତେବେଳେ ଯୋଡ଼ି ହେବେ ଆପଣଙ୍କୁ ଆଉ ଆମ ସହିତ ବ୍ୟକ୍ତିଗତ ଯୋଗାଯୋଗ କରିବାର ଆବଶ୍ୟକତା ନାହିଁ ଯେତେବେଳେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଆପଣ ଭିଡ଼ିଓ ମାଧ୍ୟମରେ ଆମ ପ୍ଲାଟଫର୍ମରେ ଦେଇଦେଲେ ଆପଣ ନିଶ୍ଚିତ ରୁହନ୍ତୁ କିଏ ଜଣେ ତାକୁ ଦେଖିବ ଆମ ଅଫିସରୁ ଆପଣଙ୍କ ସହିତ ଯୋଗାଯୋଗ କରିବ ଯଦି କିଛି ସ୍ପଷ୍ଟୀକରଣର ଆବଶ୍ୟକତା ଅଛି ଆପଣଙ୍କୁ ମାଗିବ ଏବଂ ତା ସିଏ ତ ଆମ ଆପ୍ରେ ଆଭେଲେବୁଲ୍ ହେଲା ହିଁ ତା ସହିତ ତାକୁ ଆମେ ଆମର ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାକୁ ଦେଖାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଯେଉଁ ବିଷୟ ଜଣେ ଦର୍ଶକ ବନ୍ଧୁ ଉଠାଇଲେ ତାଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାରେ ଇଏ ଅନୁରୋଧ ରଖିବା ପାଇଁ ଚାହିଁବି ଆମେ ଗଣତନ୍ତ୍ରରେ ସବୁଠୁ ବଡ଼ ବିଷୟ ହେଲା ନମ୍ବର ସବୁଠୁ ବଡ଼ ବିଷୟ ହେଲା ସଂଖ୍ୟା ଆମେ ଦିନ ରାତିକୁ ଏକାଠି କରିଛି ଆପଣଙ୍କ ସମସ୍ୟାକୁ ଦେଖାଇବା ପାଇଁ ବଦ୍ଧପରିକର ଏହି ଦେଖେଇବା କ୍ରମରେ ଆମକୁ କେତେ ପରିଶ୍ରମ ହେଲା ଅନ୍ୟ କିଏ ଦେଖେଇଲା ବା ନ ଦେଖେଇଲା ସେଥିପାଇଁ ଆମେ ଚିନ୍ତିତ ନୁହେଁ ଆମକୁ ଇଏ ଚିନ୍ତା ମଧ୍ୟ ନାହିଁ କିଏ ଭାବୁଛି ସାଧାରଣ ଲୋକର ମାଲକାନାଗିରି ନବରଙ୍ଗପୁର କୋରାପୁଟର ଗୋଟିଏ ପରିବାରର ସମସ୍ୟାକୁ ଦେଖେଇଲେ କିଏ ଦେଖିବ କିଏ ଦେଖୁ ବା ନ ଦେଖୁ ତା ପାଇଁ ମଧ୍ୟ ଆମର ଚିନ୍ତା ନାହିଁ କିନ୍ତୁ ଆମ ଦର୍ଶକଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି ଯେତେବେଳେ ଆମେ ସମାଜର ସମସ୍ୟାକୁ ଉଠାଇବୁ ସେତେବେଳେ ଆପଣମାନେ ମଧ୍ୟ ଆମ ସାଙ୍ଗରେ ଠିଆ ହେବେ ଆଉ ଆମେ ଯେଉଁ ବିଷୟକୁ ଦେଖାଉଛୁ ଆମ ଫୋରମ୍ରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବେ ଦର୍ଶକ ବନ୍ଧୁ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ନିର୍ବାଚିତ ସରକାରମାନେ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ପାଖରେ ବିକାଶ ପହଞ୍ଚାଇବା ସେମାନଙ୍କର ଦାୟିତ୍ୱ ହେଉଛି ଆପଣଙ୍କୁ ସୁରକ୍ଷିତ କରିବା ସେମାନଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ସ୍ୱାଭିମାନକୁ ସମ୍ମାନ ଦେବା ଯଦି ଆପଣଙ୍କ ବିକାଶରେ କିଏ ଭାଗ ବସାଉଛି ଆପଣଙ୍କ ସ୍ୱାଭିମାନକୁ କିଏ ଆଘାତ କରୁଛି ସେତେବେଳେ ଆମେ ସିଏ ଯେତେ ଶକ୍ତିଶାଳୀ ହୋଇଥାଉ

ଅପେକ୍ଷା ଆପଣଙ୍କଠୁ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଯେ ଗତ ଦୁଇ ବର୍ଷ ଭିତରେ ଯେବେଠୁ ଅର୍ଗସ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆପଣମାନେ ଆମର ସାଥ ଦେଇଛନ୍ତି ଯେଉଁ ଯେଉଁ ପ୍ରସଙ୍ଗକୁ ଆମେ ଉଠାଇଛୁ ଅନେକ ପ୍ରସଙ୍ଗକୁ ଆପଣ ଦୃଢ଼ ସମର୍ଥନ କରିଛନ୍ତି ମୁଁ ବାରମ୍ବାର କହିଛି ଇଏ ଯେଉଁ ଟେକ୍ନୋଲୋଜିର ଯେଉଁ ନୂଆ ଯୁଗ ଆସିଛି ଇଏ ଧନୀ ଗରିବର ପ୍ରଭେଦକୁ ଶେଷ କରିଛି ଏଇଥିପାଇଁ ଶେଷ କରିଛି ଆପଣଙ୍କ ହାତରେ ଯେଉଁ ମୋବାଇଲ ଫୋନ୍ ଅଛି ଇଏ ଆପଣଙ୍କର ଅସ୍ତ୍ର ସାଜିଛି ଥରେ ଆପଣମାନେ ଆପଣଙ୍କର ଅସ୍ତ୍ରକୁ ବ୍ୟବହାର କରନ୍ତୁ ମୋବାଇଲର ଶକ୍ତିକୁ ବୁଝନ୍ତୁ ଏବଂ ଆପଣ ଅନୁଭବ କରିବେ ଆପଣ ଯେଉଁ କଥା ଆମ ଆମ ଫୋରମ୍ରେ ଉଠାଇବା ପାଇଁ ଚାହୁଁଛନ୍ତି ତା'ର ଦମ୍ କେତେ ରହିବ ତା'ର ଇମ୍ପାକ୍ଟ କେତେ ରହିବ ଦର୍ଶକ ବନ୍ଧୁ ସମୟ ତ ଶେଷ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ କିନ୍ତୁ ପୂର୍ବଥର ଭଳି ଅନ୍ୟ ଏପିସୋଡ଼ ଭଳି ଏବେବି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ମୁଁ ସପ୍ତାହରେ ଥରେ ଆପଣଙ୍କ ସହିତ ଯୋଡ଼ି ହେବା କେବଳ ପ୍ରତୀକାତ୍ମକ ଆମର ଚବିଶ ଘଣ୍ଟାର ସମ୍ପର୍କ ତିନିଶହ ପଞ୍ଚଷଠି ଦିନର ସମ୍ପର୍କ ଇଏ ଟେକ୍ନୋଲୋଜି ପ୍ଲାଟଫର୍ମରେ ଆମର ପ୍ରତିନିଧିମାନଙ୍କ ସହିତ ଅତୁଟ ରହିବ ଏବଂ ଆପଣଙ୍କ ବିଶ୍ୱାସକୁ ଆମେ କେବେ ତଳେ ପକାଇବୁ ନାହିଁ ଯେଉଁ ବିଶ୍ୱାସ ଆପଣ ଆମ ଉପରେ ରଖିଛନ୍ତି ଆମେ ସାଧାରଣ ଲୋକର କଥାକୁ ନିଶ୍ଚିତ ଭାବରେ ଆମ ଫୋରମ୍ରେ ଉଠାଇବୁ ଆଜି ଶେଷ କରିବା ପାଇଁ ପଡ଼ିବ ମୁଁ ରହୁଛି ନମସ୍କାର ଆସନ୍ତା ସପ୍ତାହରେ ପୁଣି ଦେଖାହେବ